ଲୋକ ଜୀବନମ୍ ପ୍ରାଣ ପ୍ରମତଂ ଜାଗ ଦୀପନମ୍ ବନ୍ଦେ ଜୀବନ ଜୀବନ ସତ୍ପୁରୁଷମ୍। ଜୀବନର ପ୍ରାଣ ବଳ ଠାକୁର ମୋର ଜଗତରନାଥ ଜଗନ୍ନାଥଙ୍କର ପାଦପଦ୍ମକୁ କୋଟି ପ୍ରଣାମ। କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପାଦପଦ୍ମକୁ କୋଟି ପ୍ରଣାମ। ଆଦ୍ୟ ଓଙ୍କାର ଧ୍ୱନି ପାଦପଦ୍ମରେ କୋଟି କୋଟି ପ୍ରଣାମ। ମା ବାଗଦେବୀଙ୍କର ପାଦପଦ୍ମରେ କୋଟି ପ୍ରଣାମ। ସ୍ନେହମୟୀ କଲ୍ୟାଣମୟୀ ଭାରତ ମାତାଙ୍କର ପାଦପଦ୍ମକୁ କୋଟି ପ୍ରଣାମ। ଆଜିର ଏଇ ମିଳନ ପୂର୍ବାହ୍ନର ମଧୁମୁଖ ଲଗ୍ନର ପାବନ ମୁହୂର୍ତ୍ତରେ ସମସ୍ତଙ୍କର ସ୍ନେହ ଆଦର ଯତ୍ନରେ ଗଢ଼ି ଉଠିଥିବା ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରା ପାଳନ କରୁଛି ଆଜି ତାର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏହି ଜ୍ଞାନ ବିଜ୍ଞାନ ମେଳାରେ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ବରେଣ୍ୟ ପ୍ରଧାନ ଆଚାର୍ଯ୍ୟ ମହୋଦୟ ପଣ୍ଡା ସାର୍ଙ୍କୁ। ଯାଉ ସେ ମୋତେ ଏ ପରିଣତ ବୟସରେ ମଧ୍ୟ ଅବସର ନେଇଥିଲେ ମଧ୍ୟ ସେ ଆଜି ମୋତେ ମନେ ପକାଇଛନ୍ତି, କହିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଅଛନ୍ତି ଆମର ସଭାପତି ରାଉତ ମହୋଦୟ ଏବଂ ସାଥୀ ନିରାକାର ବାବୁ, ଆଉ ଆମ ଗହଣରେ ଅଛନ୍ତି ଶ୍ରଦ୍ଧେୟ ରଶ୍ମିରଞ୍ଜନ ମୋର ପ୍ରିୟ ଆମର ମୁନ୍ନା ବାବୁ, ଆଉ ଆମ ଗହଣରେ ଅଛନ୍ତି ଆମର ଅକ୍ଷୟ ବାବୁ, ଆଉ ସର୍ବୋପରି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବାଜୀ ଚରଣ ପଣ୍ଡା ମହୋଦୟ ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଥା ଏ ଆଖପାଖ ଶିଶୁ ମନ୍ଦିରରୁ ଆସିଥିବା ସମସ୍ତ ଗୁରୁଜୀ ଗୁରୁମାମାନେ, ମିଡ଼ିଆ ବନ୍ଧୁମାନେ, ମୋର ଆଦର ସ୍ନେହର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଆଉ ସମସ୍ତ ପାଇଁ ମୋର ଅସୁମାରୀ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିନଟି ସମସ୍ତ ପାଇଁ ସମ୍ଭାବନା, ସଦ୍ଭାବନା, ସମଭାବନାର ଦିନ ହେଉ। ସମସ୍ତଙ୍କ ମନଭରୁ ପ୍ରୀତି ଓ ପ୍ରତ୍ୟୟ ବାଣ୍ଟୁଥାଉ ହର୍ଷ ଉଲ୍ଲାସ, ହସୁ ଏଇ ମଣିଷ ଜାତି, ହସୁ ସାରା ବିଶ୍ୱ। ଭାରତୀୟ ଆର୍ଯ୍ୟ ସଂସ୍କୃତି ପରମ୍ପରାକୁ ନେଇ ପର୍ଯ୍ୟବେସିତ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଠି ପିଲାମାନେ ଅନ୍ୟ ବିଦ୍ୟାଳୟ ତୁଳନାରେ ଯେଉଁଠି ଆଧ୍ୟାତ୍ମିକ ଶିକ୍ଷା ପାଆନ୍ତି। ଏ ଶିଶୁ ମନ୍ଦିର ହେଉଛି ଆଧ୍ୟାତ୍ମିକ ଶିକ୍ଷାର ଏକ ବଳୟ। ପିଲାମାନେ ବଡ଼ ମଣିଷ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଏଇ ସରସ୍ୱତୀ ଶିଶୁ ବିଦ୍ୟା କେନ୍ଦ୍ରରୁ ଜଣେ ଭଲ ମଣିଷ ହୋଇ ବାହାରନ୍ତି। ଆଉ ଯେବେ ପ୍ରାଚୀନ ଗଗନେ ନୂତନ ସୂର୍ଯ୍ୟ ସିନ୍ଦୁରା ଫାଟି ଉଇଁ ଆସେ, ଅସ୍ତାଚଳକୁ ଚୁମ୍ବନ ଲୁଚି ଯାଉଥାଏ ତାର ପାଶେ, ଯେବେ ତମସା ରାତିର ଘନ ଅନ୍ଧାର ନୀରବରେ ଗୀତ ଗାଉଥାଏ, ଜହ୍ନ ରାତିରେ ରଜନୀଗନ୍ଧା ବାସ ଭିତରେ ଫୁଟୁଥାଏ ଚହଲାଇ ଦେଇ ଥରେ ଥରେ। ମୋର ମନ ଗହନରୁ ଅନ୍ତର୍ଭେଦୀ ଆଜି ସମସ୍ତଙ୍କର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା କଥା ମନେ ରଖେ। ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ପ୍ରଧାନ ଗୁରୁଜୀ ମହୋଦୟଙ୍କୁ, ଏ ଶିକ୍ଷା ପରିବାରର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ଏ ପାଖ ନିକଟସ୍ଥ ବିଦ୍ୟାଳୟରୁ ଆସିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଥିବା ଗୁରୁଜୀ ଗୁରୁମାମାନଙ୍କୁ, ଯେଉଁମାନଙ୍କର ନିରବଚ୍ଛିନ୍ନ ପ୍ରୟାସ ଯୋଗୁଁ ବିଦ୍ୟାଳୟ ଆଜି ଉତ୍ସବମୁଖର ହୋଇଉଠିଛି। ତେଣୁ ଭାଇ କହୁଥିଲେ, ନିରାକାର ଭାଇ କହୁଥିଲେ କି ଆମର ବିଜ୍ଞାନ ମେଳା ସହିତ ଆଉ ଜ୍ଞାନ ଯୋଡ଼ାଇଛି ଜ୍ଞାନ ବିଜ୍ଞାନ ମେଳା। ଏ ବହୁତ ବଢ଼ିଆ, ଏ ଅଭିନନ୍ଦନୀୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ଏ ଉନ୍ମେଷ ରହୁଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର। କ୍ଷୁଦ୍ର ମଞ୍ଜିଟିଏ ଯେପରି ବାୟୁ ଜଳ ଉତ୍ତାପ ପାଇଲେ କ୍ଷୁଦ୍ର ମଞ୍ଜିଟା ଅଙ୍କୁରିତ ହୁଏ, ସେ କ୍ଷୁଦ୍ର ମଞ୍ଜି ଭିତରେ ଗୋଟେ ବିରାଟ ବୃକ୍ଷର ସମ୍ଭାବନା ଥାଏ। ତେଣୁ ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ବିରାଟ ହେବାର ସମ୍ଭାବନା ରହିଛି। ଏମାନେ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥା ପାଇଲେ, ଉପଯୁକ୍ତ କଣ୍ଡୁସିଭ ଫ୍ୟାକ୍ଟର ପାଇଲେ ଏମାନେ ନିଶ୍ଚିତ ଜୀବନରେ ଜଣେ ଭଲ ମଣିଷ ହେବେ। ବିଜ୍ଞାନ ଅନ୍ତର୍ନିହିତ ସତ୍ୟର ଅନ୍ୱେଷଣ ହିଁ ବିଜ୍ଞାନ। ବିଜ୍ଞାନ ହିଁ ମହାଶକ୍ତି, ବିଜ୍ଞାନ ହିଁ ଅମୋଘ କୁଞ୍ଚିକା, ଫେଡ଼ିବାକୁ ବ୍ରହ୍ମାଣ୍ଡର ଗୁଣତମ ରହସ୍ୟ ପେଟିକା। ତେଣୁ ବିଜ୍ଞାନ ହେଉଛି ପରମ ସତ୍ୟ। ତେଣୁ ବିଜ୍ଞାନ କଥା କହିଲେ ଦିନ ରାତି ବିତିଯିବ ପଛେ ବିଜ୍ଞାନ କଥା ସରିବନି। ବିଜ୍ଞାନ ହେଉଛି ପରମ ସତ୍ୟ। ତେଣୁ ସେଥିରେ ଗୋଟେ ଥିଲା ଗୋଟେ ଭିଟାଲ ଫୋର୍ସ ଥିଓରି, ଦୈବ ଶକ୍ତି ମତବାଦ। ସେଦିନ ବୈଜ୍ଞାନିକମାନଙ୍କ ମନରେ ଆଉ ଜନସାଧାରଣ ମନରେ ଗୋଟେ ଧାରଣା ଥିଲା ଯେ ଭଗବାନଙ୍କର ବିନା ଆଶୀର୍ବାଦରେ ମଣିଷ ପ୍ରକୃତିର ରକ୍ତ ପଦାର୍ଥ ଗୁଡ଼ିକ ବିଜ୍ଞାନ ଆଗାରେ ପ୍ରସ୍ତୁତ କରିପାରିବନି। ସେଦିନ ଏ ଫୁଲର ନାମକ ଜଣେ ବୈଜ୍ଞାନିକ ସେଦିନ ଏମୋନିୟମ ସିଆରେଣ୍ଟ ନାମକ ଅଜୈବ ରାସାୟନିକ ପଦାର୍ଥକୁ ଗରମ କରିକି ସେ ୟୁରିଆ ପାଇଥିଲେ, ଯେଉଁଟା ପ୍ରାଣୀମାନଙ୍କର ମୂତ୍ରରୁ ମଣିଷ ମୂତ୍ରରୁ ମିଳେ। ତାପରେ ମିଥାଇଲ ଆଲକୋହଲ, ଇଥାଇଲ ଆଲକୋହଲ, ଏମିତି ଗୁଡ଼ିଏ ପ୍ରକୃତିରକ୍ତ ପଦାର୍ଥ ଗୁଡ଼ିକ ମଣିଷ ବିଜ୍ଞାନ ଆଗରେ ପ୍ରସ୍ତୁତ କଲା। ତେଣୁ ଏଇଭଳି ଯେଉଁ ଦୈବ ଶକ୍ତି ମତବାଦ ଥିଲା, ତା କାଳକ୍ରମେ ଲୋପ ପାଇଲା। ତେଣୁ 19ବ ଶତାବ୍ଦୀ ବେଳକୁ ରସାୟନ ବିଜ୍ଞାନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ତେଣୁ ବିଜ୍ଞାନ କଥା ଛୁଆ ତମେ ଜାଣିଛ, ଗୋଟିଏ ଛୋଟିଆ ଚକ୍ ମୁଁ ଛୁଆ ଯଦି ଉପରକୁ ପକେଇଦେବି, କେତେ ସମୟ ପରେ ତଳକୁ ପଳେଇ ଆସେ। ତମେ ଜାଣିଛ ଛୁଆ, କାହିଁ ସେ ଚକ୍ଟା ତଳକୁ ପଳେଇ ଆସୁଛି? ଆଉ ଗୋଟେ ଟେକାଟେ ପକଉଛି, କେତେ ସମୟ ପରେ ତଳକୁ ପଳେଇ ଆସୁଛି, କାହିଁ ପଳେଇ ଆସୁଛି? ବସ୍ତୁ ପ୍ରତି ପୃଥିବୀର ଯୋଉ ଆକର୍ଷଣ ବଳ, ତାକୁ କୁହାଯାଏ ମାଧ୍ୟାକର୍ଷଣ ବଳ। ଆଉ ଏଇ ମାଧ୍ୟାକର୍ଷଣ ବଳ ଭାବରେ ବସ୍ତୁ ଯୋଉ ତ୍ୱରଣ ସୃଷ୍ଟି ହୁଏ, ତାକୁ କୁହାଯାଏ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ହେଲା, ଏଟା କୁହାଯାଏ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସେଦିନ ଗଛରୁ ଆତ ପଡୁଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ତା ଭିତରେ କ'ଣ ବୈଜ୍ଞାନିକ ଭିତ୍ତିଭୂମି ରହିଛି, କେହି ଜାଣିନଥିଲେ। ସେଦିନ ସାର୍ ଆଇଜାକ୍ ନ୍ୟୁଟନ, ସେଦିନ ସେ ଦେଖିଲେ ଗଛରୁ ଆତ ଖସୁଛି, ତଳେ ପଡୁଛି। ସେଦିନ ସେ ସମଗ୍ର ବିଶ୍ୱବାସୀ ଜଣେଇଥିଲେ, ପ୍ରତ୍ୟେକ ଇଫେକ୍ଟର ଗୋଟେ କଜ୍ ଥାଏ, ପ୍ରତ୍ୟେକ ଘଟଣାର ଗୋଟେ କାରଣ ଥାଏ, ପ୍ରତ୍ୟେକ ଘଟଣାର ଗୋଟେ କାରଣ ଥାଏ। ଆଜି ଆମେ ସମସ୍ତେ କାହିଁ ଏକତ୍ରିତ ହୋଇଛନ୍ତି? ଏ ଗୋଟେ ଘଟଣା, ତାର କାରଣ କ'ଣ? ଆଜି କ'ଣ ହଉଛି? ଜ୍ଞାନ ବିଜ୍ଞାନ ମେଳା। ତେଣୁ ପ୍ରତ୍ୟେକ ଇଫେକ୍ଟର ଗୋଟେ କଜ୍ ଥାଏ, ସେଦିନ ସମଗ୍ର ବିଶ୍ୱବାସୀ ଜଣେଇଥିଲେ। ତେଣୁ ବିଜ୍ଞାନ ପ୍ରଦତ୍ତ ପଦାର୍ଥ ଗୁଡ଼ିକ ଯେତିକି ସୁଖଦାୟୀ, ତାର ଦୁରୁପଯୋଗ ସେତିକି ଦୁଃଖଦାୟୀ। ତମେ ଛୁଆ ଜାଣିଛ କି ନାହିଁ, ସେଦିନ 1945 ମସିହା ଅଗଷ୍ଟ ମାସ 6 ତାରିଖ ଜାପାନର ହିରୋସୀମା ଉପରେ, ଅଗଷ୍ଟ ମାସ 9 ତାରିଖରେ ନାଗାସାକି ଉପରେ ଗୋଟେ ପରମାଣୁ ବୋମା ପଡ଼ିଥିଲା। ସେ ସ୍ଥାନର ପୁରା କେତେଟା ମିନିଟ୍ ଭିତରେ ସମଗ୍ର ସହରକୁ ଧୂଳିସାତ କରିଦେଲା। ଆଉ ସେ ଯୋଉ ଜାଗାରେ ସେ ବୋମା ପଡ଼ିଥିଲା, ସେ ସ୍ଥାନଟା ପୁରା ଟାଙ୍ଗରା ହେଇଥିଲା। ତାର ସବୁଦିନକୁ ସବୁଦିନ ପାଇଁ ନଷ୍ଟ କରିଦେଲା ଟାଙ୍ଗରା ଭୂଇଁ। ତେଣୁ ସେଇଦିନ ସେଠି ଯୋଉ ପିଲାମାନେ ସବୁ ବଞ୍ଚି ଯାଇଥିଲେ, ସବୁ ବିକଳାଙ୍ଗ ଅଛି ପିଲାମାନେ ତ ସବୁ ବଞ୍ଚି ନଥିଲେ। ଆଉ ଯୋଉମାନଙ୍କର ଏମିତି ଜିନ୍ରେ ଗୋଟେ ପରିବର୍ତ୍ତନ କରିଦେଲା, ଏ ସବୁ ପିଲାମାନେ ଯୋଉ ଜନ୍ମ ହେଲେ, ସେମାନେ ସବୁ ବିକଳାଙ୍ଗ ଶିଶୁ, ଡିଫର୍ମ ଚାଇଲ୍ଡ। ତେଣୁ ସେଦିନ ସମଗ୍ର ମାନବ ଯେ ଜାଣିଥିଲା ଯେ ସାମାନ୍ୟ ବୋମାର କେତେ ଶକ୍ତି। ସାର୍ ଆଇଜାକ୍ ନ୍ୟୁଟନ ସେଦିନ ମଧ୍ୟ କହିଥିଲେ, ଯୋଉ ଇଫେକ୍ଟର କଜ୍ କଥା କହିଥିଲେ। ସେଦିନ ଆଲବର୍ଟ ଆଇନଷ୍ଟାଇନ ସେ ଆପେକ୍ଷିକ ତତ୍ତ୍ୱର ସନ୍ନିବେଶ ସମୀକରଣ ଦେଇଥିଲେ ଗୋଟେ, ଇ ଇକ୍ୱାଲ MC square. ତମେ ଛୁଆ, ଇଟା ହେଉଛି ତମର ଶକ୍ତି, ଏମ୍ ହେଲା ବସ୍ତୁତ୍ୱ, ସି ହେଲା ଆଲୋକର ପରିବେଗ। ମାନେ ଉଚ୍ଚ କ୍ଲାସରେ ଅଛି, କଥା ଜାଣିବ। ତେଣୁ ସେଦିନ ସମଗ୍ର ମାନବ ଜାତି ଅବଗତ ହେଇଥିଲା ସାମାନ୍ୟ ବୋମାର କେତେ ଶକ୍ତି। ତେଣୁ ଆମର ଦୁଇ ପ୍ରକାର ବିନିଯୋଗ ଅଛି। ଏଇ ଯୋଉ ଆମର ଗୋଟେ ପରମାଣୁ ବୋମା, ପରମାଣୁ ଶକ୍ତିର ଗୋଟେ ଶାନ୍ତିପୂର୍ଣ୍ଣ ବିନିଯୋଗ ଆଉ ତାର ଧ୍ୱଂସାତ୍ମକ ବିନିଯୋଗ। ତେଣୁ ତାର ଶାନ୍ତିପୂର୍ଣ୍ଣ ବିନିଯୋଗ ହେଉଛି କ'ଣ? ଯୋଉ ରିଆକ୍ଟର ସବୁ ତିଆରି ହେଉଛି। ତେଣୁ ବିଜ୍ଞାନ କଥା କହିଲେ ମୁଁ ବହୁତ ଆଡ଼େ ପଳେଇବି। ତେଣୁ ଏ ସମୟ ନୁହେଁ, ବେଶୀ କହିବାର ସମୟ ନୁହେଁ। ତେଣୁ ଇଏ ହେଉଛି ବିଜ୍ଞାନର କଥା। ତେଣୁ ତମେ ଛୁଆ ସବୁ ପ୍ରୋଜେକ୍ଟ ଆଣିଛ, ଛୋଟ ବଡ଼ ପ୍ରୋଜେକ୍ଟ ହଉ କିଛି କଥା ନାହିଁ। ଯୋଉ ଛୋଟିଆ ପ୍ରୋଜେକ୍ଟ ହେଲେ ମଧ୍ୟ, ଯୋଉଟା ଆମର ଦୈନନ୍ଦିନ ଜୀବନରେ ଲାଗୁଥିବ, ତାର ଇନୋଭେଟିଭ ଆଇଡ଼ିଆ ଥିବ, ଜନକଲ୍ୟାଣ ଲାଗୁଥିବ, ସେଇଟା ସେ ପ୍ରୋଜେକ୍ଟଟା ପ୍ରକୃତରେ ଗ୍ରହଣୀୟ ହେବ। ସାମାନ୍ୟ ଦାନ୍ତକାଠି ମଧ୍ୟ ନ୍ୟାସନାଲ ସ୍ତରକୁ ଗଲା। ତମେ ଛୁଆ ଦେଖୁଛ ନା, ଆମର ସବୁ ଦାନ୍ତକାଠି ଟା ବି ଗଲା, ନ୍ୟାସନାଲ ସ୍ତରକୁ ଗଲା। ବର୍ତ୍ତମାନ ଆମେ କ'ଣ କରୁଛୁ? ଗଛ ସବୁ ହାଣିବାରେ ଲାଗିଛନ୍ତି। କିନ୍ତୁ ସମସ୍ତେ ଶିଶୁ ମନ୍ଦିର ମଧ୍ୟ ଗଛ ଫଛ ସବୁ ଅଛି। ତେଣୁ ସମସ୍ତେ ଛୁଆ ଗଛ ଲଗେଇବା। ତେଣୁ ଗଛ କ'ଣ କରୁଛି? ଗଛ ଆମର କ'ଣ ଉପକାର କରୁଛି? କ'ଣ ଝିଅ କହିଲୁ ଟିକେ? ଅମ୍ଳଜାନ ଦେଉଛି। ବଢ଼ିଆ କଥା। ଗଛ ଆମକୁ ଅମ୍ଳଜାନ ଦେଉଛି। ସିଏ ହେଉଛି ନୀଳକଣ୍ଠ। ସିଏ କ'ଣ କରୁଛି ନା ଅଙ୍ଗାରକାମ୍ଳ ବିଷାକ୍ତ ପଦାର୍ଥକୁ ଗ୍ରହଣ କରୁଛି, ଅମ୍ଳଜାନ ଭଳି ଆମର କ'ଣ କରୁଛି? ଅମୃତ ଆମକୁ ପ୍ରଦାନ କରୁଛି, ନାଇଁ କି? ଆମେ ସବୁ ଗଛ ଲଗେଇବା କଥା। ଆଉ କ'ଣ କରୁଛି ତମେ ଜାଣିଛ ଛୁଆ? ଦିନ ସମୟରେ ଗଛ କ'ଣ କରେ? ତାର ଖାଦ୍ୟ ପ୍ରସ୍ତୁତ କରେ, ଅଙ୍ଗାରକାମ୍ଳକୁ ନେଇଯାଏ, ଅମ୍ଳଜାନକୁ ଛାଡ଼େ, ନାଇଁ କି? ସେ ଆମର ପରମ ବନ୍ଧୁ। ଆଉ ଘଞ୍ଚ ଜଙ୍ଗଲ ହେଉଛି ବର୍ଷାର କାରକ। ଯେତେ ଜଙ୍ଗଲ ରହିବ, ବର୍ଷା ମଧ୍ୟ ହେବ। ତମେ ଜାଣିଛ ଯୋଉ ଜଳଚକ୍ର ମାଧ୍ୟମରେ, ସେଗୁଡ଼ା ମୁଁ ବେଶୀ କିଛି କହୁନି, କହିଲେ ସମୟ ଯିବ। ସେଦିନ ଗୋଟେ ଗପଟେ, ରାଜା କ'ଣ କଲେ? ସେଦିନ ପ୍ରଶ୍ନ, ରାଜ୍ୟରେ ମରୁଡ଼ି ପଡ଼ିଲା। ସେ କହିଲେ, କାହିଁକି ରାଜ୍ୟରେ ମରୁଡ଼ି ପଡ଼ିଲା, ତାର ପ୍ରଶ୍ନ ଯେତେ ଉତ୍ତର ନଦେବ, ତମର ସବୁ ମୁଣ୍ଡ କାଟ ହବ। କିଏ କେତେ କଥା କହିଲେ। ସେଠୁ ଜଣେ ଛିଡ଼ା ହେଇକି କହିଲେ, ଜଣେ ବ୍ୟକ୍ତି କହିଲେ, ଆଜ୍ଞା, ଆମେ ଯୋଉ କେତେ ବର୍ଷ ତଳେ ଆମେ ଯୋଉ ଶିକାର କରିଦେଲେ ନା ଜଙ୍ଗଲରୁ, ବାଘ ସିଂହ ଯୋଉ ଶିକାର ହେଇଗଲା, ସେଇଥିପାଇଁ ମରୁଡ଼ି ହେଲା। ରାଜା କହିଲେ, ଏ ଶିକାର ସହିତ ଏହାର କ'ଣ ତାତ୍ପର୍ଯ୍ୟ ରହିଛି? ସେ କହିଲେ, ଘଞ୍ଚ ଜଙ୍ଗଲ କ'ଣ କହିଲେ ଆମର ଜୀବ ପରିଷ୍କାର। ଜଙ୍ଗଲ କ'ଣ କରେ? ଜୀବଜନ୍ତୁମାନେ ବାସସ୍ଥଳୀ ଯୋଗାଏ। ଆଉ ଜୀବଜନ୍ତୁ ମଧ୍ୟ ଜଙ୍ଗଲକୁ କ'ଣ କରନ୍ତି? ସୁରକ୍ଷିତ ଅବସ୍ଥାରେ ରଖନ୍ତି। ଜୀବ ଆଉ ପରିଷ୍କାର ଉଭୟ ହେଉଛନ୍ତି ପରସ୍ପର ନିର୍ଭରଶୀଳ। ତେଣୁ ଯେତେବେଳେ ଜଙ୍ଗଲକୁ ସଫା କଲା, ବାଘ ମାନେ ହିଂସ୍ର ଜନ୍ତୁମାନେ କ'ଣ ହେଲେ? ଯେତେବେଳେ ହିଂସ୍ର ଜନ୍ତୁମାନଙ୍କୁ ଶିକାର କରାଗଲା, ବାଘକୁ, ସେମାନେ ସବୁ ବାହାରିଗଲେ ଜଙ୍ଗଲରୁ ବା ମରିଗଲେ। ତେଣୁ ଲୋକ ଅଭାବରେ ଜଙ୍ଗଲ କାଟିଲେ। ତେଣୁ ଘଞ୍ଚ ଜଙ୍ଗଲ ବର୍ଷା କାରକ, ବର୍ଷା ହେଲାନି, ଆଉ କ'ଣ ହେଲା? ମରୁଡ଼ି ହେଲା। ତେଣୁ ଇଏ ବିଜ୍ଞାନ କଥା। ଆଉ ତୁମ ପାଇଁ ଛୁଆ ଏ କଥା କହୁଛି। ଆଉ ତମେ ସବୁ ତିନିଟା ଜିନିଷ, ଚାରିଟା ଜିନିଷ ଜୀବନ ଭିତରେ ମନେ ରଖ। ବିଜ୍ଞାନ କଥା ହେଉଛି କହିଲେ ବହୁତ କଥା। ତେଣୁ ତମେ ସବୁ ଛୋଟ ବଡ଼ ପ୍ରୋଜେକ୍ଟ ଯିଏ ଆଣିଛ, ସେଇଭଳି ପ୍ରୋଜେକ୍ଟ ନିଜେ ନିଜେ ତିଆରି କର। ତମେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆସୁ ଆଉ ସମାଜ କଲ୍ୟାଣରେ ଯେପରି ଲାଗିବ ସେଇ ପ୍ରୋଜେକ୍ଟ ଗୁଡ଼ିକ। ଆଉ ତମେ ଛୁଆ ଲକ୍ଷ୍ୟ କର, ସଫଳତା ପାଇଁ ଆତ୍ମବିଶ୍ୱାସ ହେଉଛି ଜରୁରୀ। ବିଫଳତା ସଫଳତାର ବାଟ ଦେଖାଏ, ଆଉ ସଫଳତାର ଶୀର୍ଷରେ ପହଞ୍ଚିବା ଏକାନ୍ତ ଗୁରୁଭକ୍ତି। ଆଉ ମାନବିକତା ବିନା ସଫଳତା ହେଉଛି ମୂଲ୍ୟହୀନ। ଆଉ ତମେ ଜୀବନରେ ସବୁ ଶୀର୍ଷରେ ପହଞ୍ଚିବାର ସ୍ୱପ୍ନ ହିଁ ମଣିଷକୁ ବଡ଼ କରେ, ହେଲା। ତେଣୁ ଯାହା ଜୀବନରେ ସ୍ୱପ୍ନ ନାହିଁ, ସେ ଜୀବନରେ ବଡ଼ ମଣିଷ ହୋଇପାରେନି। ସ୍ୱପ୍ନ ଖାଲି ଦେଖିବା ପାଇଁ ନୁହେଁ, ସ୍ୱପ୍ନକୁ ସାକାର କରିବା ପାଇଁ। ଯେଉଁମାନେ ସ୍ୱପ୍ନକୁ ସାକାର କରନ୍ତି, ସେମାନେ ନିରବଚ୍ଛିନ୍ନ ଭାବରେ ଆଗେଇ ଚାଲନ୍ତି। ତେଣୁ ଆମେ ଏମିତି କହିବା, ହୃଦୟ ଆସନେ ବସିବା, ଏମିତି ଭାବିବା, ଆସନ୍ତାକାଲି ବସାଇବା, ଏମିତି କାର୍ଯ୍ୟ କରିବା ସଦା ସ୍ମୃତି ହୋଇ ରହିଯିବା, ଏମିତି ରାସ୍ତା ବାଛିବା ସଦା କଣ୍ଟାରେ ଫୁଲ ପାଇବା। ତମେ ଯେଉଁ କଥା କହୁଥିଲ, ତମେ ଜୀବନରେ ଜଣେ ଜଣେ ବଡ଼ ମଣିଷ ନୁହ, କିନ୍ତୁ ଭଲ ମଣିଷ ହୁଅ। ସେଦିନ ଶିକ୍ଷା ସଚିବ ମହୋଦୟା ଉଷାବାଡ଼ି ଭଦ୍ରକର ଗୋଟେ ବିଦ୍ୟାଳୟକୁ ଯାଇଥିଲେ। ସେ ବିଦ୍ୟାଳୟର ପରିବେଶ ପରିଦେଖି ଗୋଟେ ଭଗ୍ନ ମନ ନେଇ ଫେରିଥିଲେ। ଏ ବିଦ୍ୟାଳୟ ଦେଖିଲା ବେଳକୁ ମନ୍ଦିର ଭଳିଆ ଲାଗୁଛି। ପିଲାମାନଙ୍କର ଆଚରଣ, ଗୁରୁଜୀ ଗୁରୁମା ମାନଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଏ ମନ୍ଦିରରେ ପରିଣତ କରିଛି ଏ ବିଦ୍ୟାଳୟକୁ। ତେଣୁ ସେ ବିଦ୍ୟାଳୟର ପରିବେଶ ପରିସ୍ଥିତି ଦେଖି ଭଗ୍ନ ମନ ନେଇ ଫେରି ଆସୁଥିଲେ। ମୁଁ ସେ ବିଦ୍ୟାଳୟ ନାଁଟା ହଠାତ୍ ମନେ ପଡ଼ୁନି। ଭଦ୍ରକ ଗୋଟେ ବିଦ୍ୟାଳୟ, ଶିକ୍ଷା ସଚିବ ମହୋଦୟ ଉଷା ପାଡ଼ିଥିଲେ। ମନ ଦୁଃଖରେ ସେ ବିଦ୍ୟାଳୟରୁ ଫେରି ଆସିବା ସମୟରେ ସେ ଗୋଟେ ଶ୍ରେଣୀ କକ୍ଷ ପିଲାଙ୍କୁ ପଚାରିଲେ, ଛୁଆ କହିଲେ ଦେଖିବା ତୁମ ଜୀବନ ଲକ୍ଷ୍ୟ କ'ଣ? କିଏ କହିଲା ଡକ୍ଟର ହେବେ, କିଏ କହିଲା ରାଜନୀତିଜ୍ଞ ହେବେ, କିଏ କହିଲା କଣ୍ଟ୍ରାକ୍ଟର ହେବେ, ସମସ୍ତେ କହିଲେ। କିନ୍ତୁ ତୁମ ଭଳି ଗୋଟେ ଛୋଟ ପିଲାଟିଏ ଥିଲା, ସେ କହିଲା ମୋ ଜୀବନରେ ଜଣେ ଭଲ ମଣିଷ ହେବି। ମ୍ୟାଡ଼ାମ୍ କହିଲେ, ତା ନାଁ ଥିଲା ସୌରଭ ସେନାପତି, ଯାହାର ସୌରଭ ସେଦିନ ବିଦ୍ୟାଳୟରେ ବିଷୟ ଥିଲା। ସେ କହିଲେ, ସମସ୍ତେ କହିଲେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, ରାଜନୀତିଜ୍ଞ ହେବେ, ତୁ କାହିଁ କହିଲେ ଜଣେ ଭଲ ମଣିଷ ବୋଲି? ସେ କହିଲା, ଡକ୍ଟର, ଇଞ୍ଜିନିୟର, ରାଜନୈତିକ ଯେତେ ଭଲ ଲୋକ ହୁଅନ୍ତୁ, ଟଙ୍କା ନିକଟରେ ତାଙ୍କର ମଣିଷ ପଣିଆକୁ ପଡ଼ିଛନ୍ତି। ମୋ ଜୀବନରେ ଜଣେ ଭଲ ମଣିଷ ହେବି। ତେଣୁ ମୋର କହିବା କଥା, ଆମେ ବଡ଼ ମଣିଷ ହୁଅ ନୁହଁ, କିନ୍ତୁ ଜୀବନରେ ଜଣେ ଭଲ ମଣିଷ ହୁଅ। Man lives in deed, not in year. ମାନବ ଜୀବନ ନୁହେଁ କେବଳ ବର୍ଷ, ମାସ, ଦିନ, ଦଣ୍ଡ। କର୍ମେ ଦିନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଦିନ ଆମର ସ୍ୱାମୀ ବିବେକାନନ୍ଦ ସାଉଥରେ ଗୋଟେ ବିଦ୍ୟାଳୟକୁ ଯାଇଥିଲେ। ବିଦ୍ୟାଳୟକୁ ଯାଇକି ଛୁଆଙ୍କୁ ପଚାରିଲେ, ଛୁଆ କହିଲ ଦେଖିବା, why sky is blue? ଆକାଶର ବର୍ଣ୍ଣ ନୀଳ କାହିଁକି? ଛୁଆ ସବୁ ଅଛନ୍ତି, ବିଜ୍ଞାନ ଭିତ୍ତିକ ଉତ୍ତର ଦେଲେ। ଜଣେ କହିଲା, due to occurrence of reflection, ଆଲୋକର ପ୍ରତିଫଳନ ଯୋଗୁଁ। ଆଉ ଗୋଟେ ପିଲା କହିଲା, due to occurrence of refraction, ଆଲୋକର ପ୍ରତିସରଣ ଯୋଗୁଁ। ଆଉ ଗୋଟେ ପିଲା କହିଲା, due to presence of dust particle, ଧୂଳିକଣାର ଉପସ୍ଥିତି ଯୋଗୁଁ। ତୁମ ଭଳି ଗୋଟେ ଛୋଟିଆ ପିଲା ଥିଲା, ସେ କହିଥିଲା, ମୋର ଜଗତନାଥ ଜଗନ୍ନାଥଙ୍କର ଦେହର ବର୍ଣ୍ଣ ନୀଳ, ସାଗରର ବର୍ଣ୍ଣ ନୀଳ, ସେଇଥିପାଇଁ ଆକାଶର ନୀଳ। ଖୁସି ହେଇଯାଇଥିଲେ ସେଦିନ ସ୍ୱାମୀ ବିବେକାନନ୍ଦ। ତେଣୁ ତୋ ଭିତରେ ଗୋଟେ ଆଧ୍ୟାତ୍ମ ଚିନ୍ତାଧାରା ଅଛି, ଆଧ୍ୟାତ୍ମ ଚିନ୍ତା ଓ ଚେତନା ଅଛି, ତୁ ଜୀବନରେ ଜଣେ ଭଲ ମଣିଷ ହବୁ। ତେଣୁ ସେ ବି ଜୀବନରେ ଜଣେ ଭଲ ମଣିଷ ହୋଇଥିଲେ ରାଜଗୋପାଳ ସାହେବ। ତେଣୁ ଛୁଆ ଲକ୍ଷ୍ୟ କର, ଯେଉଁ କାଲାମ ଯେଉଁ କଥା କହିଥିଲେ, dream is not what you see in the sleep, it is the thing which does not let you sleep. ଶୋଇକି ଯାହା ଦେଖାଯାଏ ତା ବାସ୍ତବିକ ସ୍ୱପ୍ନ ନୁହେଁ, ଯାହା ଆମର ନିଦ ହଜାଇ ଦିଏ ତା ବାସ୍ତବିକ ସ୍ୱପ୍ନ। ତେଣୁ ଆଜି ତମେ, ମୁଁ ସମୟ ବେଶୀ ସମୟ ହେଉନି। ତେଣୁ ଏଇ ଯେଉଁ ଜ୍ଞାନ ବିଜ୍ଞାନ ମେଳାର ଯେଉଁମାନେ ସବୁ ବିଭିନ୍ନ, ଯେଉଁମାନେ ସବୁ ହାରି ଯାଇଛ ବା ଯେଉଁମାନେ ସବୁ ପ୍ରାଇଜ୍ ବା ସମସ୍ତଙ୍କ ପ୍ରାଇଜ୍ ଦିଆଯିବ ନା ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯିବ? ସମସ୍ତ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଅ। ଆଉ ଛୁଆ ଦେଖ, ଯେଉଁମାନେ ସକ୍ସେସ୍ ନ ହେଇଥିବ ବା କୃତକାର୍ଯ୍ୟ ନ ହେଇଥିବ, ମନ ଦୁଃଖ କରିବାର ନାହିଁ। କାହିଁକିନା ଚେଷ୍ଟା କରି ହାରିଯିବାଟା ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତେଣୁ ସମସ୍ତେ ଚେଷ୍ଟା କର, ଆଗାମୀ ଦିନରେ ତମେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ। ଆଉ ଛୋଟିଆ ଖାଲି କଥାଟିଏ କହେ। ସେଦିନ ଥିଲା, କୁନି ପୁଅଟିଏ ବାପାଙ୍କ ପାଖରେ ଶୋଇଛି। ସେଇ ଝରକା ପାଖରୁ ସେ ସ୍ନିଗ୍ଧ ଶୀତଳ ଜ୍ୟୋତ୍ସ୍ନା ଆସି ଉପରେ ପଡ଼ୁଛି। ପୁଅଟିର ମନ, ପୁଅଟିର ନିଦ ଭାଙ୍ଗି ଯାଇଛି। ବାପାଙ୍କୁ ଡାକିଛି, ବାପା ଉଠ ନା, କି ସୁନ୍ଦର ଜହ୍ନରାତି, ଆମେ ଟିକେ ବୁଲି ଆସିବା। ବାପା କହିଲେ, ଶୋଇପଡ଼ୁଥିବ। ତାର ମନ ମାନୁନି, ପୁଣି ତାର ଅବୁଝା ମନ ମାନୁନି, ଅମାନିଆ ମନ ଡାକିଛି, ବାପା ଉଠ ନା, କି ସୁନ୍ଦର ଜହ୍ନରାତି, ଆମେ ଟିକେ ବୁଲି ଆସିବା। ବାପା କହିଲେ, ତୁ ଶୋଇପଡ଼ ବାପା। ତୃତୀୟ ଥର ଆଉ ମାନିନି ତା ମନ। ପୁଣି ବାପାଙ୍କୁ ଗେଲେଇକି ଡାକିଛି, ବାପା, ଏ ମୋର ପ୍ରିୟ ବାପା, ଉଠ ବାପା, କି ସୁନ୍ଦର ଜହ୍ନରାତି, ଆମେ ଟିକେ ବୁଲି ଆସିବା, ଏ ଜହ୍ନକୁ ଦେଖିବା। ବାପା ଶେଷ କହିଛନ୍ତି, ତୁ ଶୋଇପଡ଼ ବାପା, ରାତି ପାଇଲେ ଆମେ ଜହ୍ନ ଦେଖିବା। ସେଦିନ ନିର୍ବୋଧ କ୍ଳାନ୍ତ ବାପା ଜାଣିନଥିଲା ରାତି ପାଇଲେ ଜନ୍ମ ନଥିବ, ଆଉ ଜନ୍ମ ଯଦିଓ ତ ଫିକାଳିଆ ଜନ୍ମ ଥିବ, ଏ ମନଟା ଆଉ ନଥିବ। ମୋର କହିବାର କଥା, ଶିକ୍ଷକ ଛାତ୍ରଛାତ୍ରୀ ଉଭୟରେ ଜନ୍ମ ମନ। ଛାତ୍ରଛାତ୍ରୀ ଚାହାନ୍ତି ମୁଁ ଭିତରେ ଯେଉଁ ସମସ୍ୟା ରହିଛି, ମୋ ଗୁରୁଜୀ ଗୁରୁମାମାନେ ତାକୁ ସମାଧାନ କରନ୍ତୁ, ଆଉ ଗୁରୁଜୀ ଗୁରୁମାମାନେ ମଧ୍ୟ ଚାହାନ୍ତି କେମିତି ମୋ ଛାତ୍ର ଜୀବନରେ ଜଣେ ଭଲ ମଣିଷ ହୁଏ। ତେଣୁ ଉଭୟ ଯଦି ପରସ୍ପର ପରିପୂରକ, ଉଭୟ ଜଣେ ଜନ୍ମ ହେଲେ ଆଉ ଜଣେ ମନ। ଆଉ ମୁଁ ଲକ୍ଷ୍ୟ କରୁଛି ଏ ବିଦ୍ୟାଳୟ ମୋତେ ବହୁତ ଥର ଆତିଥ୍ୟ ପ୍ରଦାନ କରିଛି। ଏ ବିଦ୍ୟାଳୟ ନିକଟରେ ମୁଁ ଚିରଋଣୀ। ମୁଁ ଯେତେବେଳେ 18 ମସିହାରେ ବ୍ଲକ ଏଜୁକେସନ୍ ଅଫିସର ଥିଲି, ଏ ବିଦ୍ୟାଳୟକୁ ଆସେ, ବହୁତ ପିଲା ବି ଥାଆନ୍ତି। ଆଉ ଏବେ ବି ପିଲା ବହୁତ ବଢ଼ିଛନ୍ତି ଆଗ ଅପେକ୍ଷା, କିନ୍ତୁ କରୋନା ସମୟରେ ବହୁତ ପ୍ରାଇଭେଟ୍ ସ୍କୁଲ ମୁଁ ଦେଖିଛି ସବୁ ଷ୍ଟ୍ରେନ୍ଥ କମିଯାଇଛି। ତେଣୁ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଅପେକ୍ଷା ମୁଁ ଦେଖୁଛି ମଧ୍ୟ ଏଇ ଯେଉଁ ଶିଶୁ ମନ୍ଦିର ଉପରେ ବହୁତ ଭରସା ରହିଛି। କାହିଁକିନା ମୁଁ ଯେଉଁ କଥା କହୁଥିଲି, ପିଲାଟା ବଡ଼ ମଣିଷ ହଉ କି ନ ହଉ, କିନ୍ତୁ ଗୋଟେ ଭଲ ମଣିଷ ହେଇଯିବ ଆଉ ଆଧ୍ୟାତ୍ମିକ ଶିକ୍ଷା ପାଇବ ଆଉ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ପାଇବ। ଆଉ ମୁଁ ଦେଖୁଛି ବହୁତ ଯତ୍ନ ନିଅନ୍ତି ଅନ୍ୟ ବିଦ୍ୟାଳୟ ଅପେକ୍ଷା ଏଇ ଶିଶୁ ମନ୍ଦିର ମାନଙ୍କରେ ବହୁତ ଗୁରୁଜୀ ଗୁରୁମା ମାନେ ବହୁତ ଯତ୍ନ ନିଅନ୍ତି ପିଲାମାନଙ୍କର। ଆଉ ଯେଉଁ ବିଦ୍ୟାଳୟ ମୁଁ ଦେଖିଛି ଯେଉଁଠି ଦୁର୍ନୀତି ଥାଏ ତାର ବିଲ ସାଧନ ହୁଏ, ଯେଉଁଠି ଦୁର୍ନୀତି ନଥାଏ ସେଠି ସେ ତାର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚେ। କଳଙ୍କିତ ଭିତ୍ତିଭୂମି ଉପରେ ଆମେ କେବେ ହେଲେ ଐଶ୍ୱର୍ଯ୍ୟର କୋଣାର୍କ ଗଢ଼ିପାରିବାନି। ଏଇ ବିଦ୍ୟାଳୟ ଯେଉଁ ଆମେ ଦେଖୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରା, ଇଏ ହେଉଛି ମାନବ ଜାତି ବିକାଶର ଏନ୍ତୁଡ଼ିଶାଳ। ଯେତେ ପ୍ରକାର ବୃତ୍ତି ଅଛି ସମସ୍ତ ବୃତ୍ତିର ଅସଲ ଚାବିକାଠି ହେଲା ଶିକ୍ଷକତା। ଶିକ୍ଷକ ଏପରି ଏକ ଜାତି ଯେଉଁ ଜାତିର ଅସଲ ସମ୍ପଦ ହେଲା ଧୈର୍ଯ୍ୟ, ସହନଶୀଳତା, ଉତ୍ସର୍ଗୀକୃତ ଭାବନା, ସମାଜ ପ୍ରତି ପ୍ରତିବଦ୍ଧତା। ଆଉ ଯେ ଯେତେ ପ୍ରକାର ଭୁଲ କରୁ, ଗୋଟେ ଶିକ୍ଷକ ସମାଜ ଭୁଲ କଲେ ସାରା ସମାଜ ଧ୍ୱଂସ ହୋଇଯାଏ। ଗୋଟେ ଡକ୍ଟର ଯଦି ଭୁଲ କରେ ତାର ଭୁଲ ପାଇଁ ରୋଗୀଟା ମରିଯାଇପାରେ, ତାର ଭୁଲଟା ମାଟିରେ ମିଶିଯାଏ। ଗୋଟେ କଣ୍ଟ୍ରାକ୍ଟର ଭୁଲ କଲେ, ଗୋଟେ ଅଟ୍ଟାଳିକା ଭୁଲ କରେ, ତାର ଭୁଲଟା ମାଟିରେ ମିଶିଯାଏ। ଗୋଟେ ଶିକ୍ଷକ ସମାଜ ଯଦି ଭୁଲ କରେ ସାରା ସମାଜ ଧ୍ୱଂସ ହୋଇଯାଏ। ଶିକ୍ଷକ ମନରେ ଆଘାତ ଲାଗିଲେ ବି ସମ୍ଭାବନା ଗୋଟେ ଶିକ୍ଷକ ହୋଇଯାଏ ସମାଜ ପାଇଁକି ଦରଦୀ ମଣିଷ ଗୋଟେ। ଦଗ୍ଧ ମନର ପାଉଁଶ କଦାରୁ କୋଣାର୍କ ନୀତି ଗଢ଼ି ରତ୍ନଶିଳାର ନଗ୍ନ ଚଟାଣି ଶିକ୍ଷକର ସ୍ୱପ୍ନ ସିଡ଼ି। କୁଆଁତାରା ହୁଏ ପାହାନ୍ତି ଆକାଶେ ସିନ୍ଦୁରା ଯେବେ ଫାଟେ, ଶିକ୍ଷକ ସମାଜ ପାଇଁକି ଦରଦୀ ମଣିଷ ଗୋଟେ। ଶିକ୍ଷକ ସମାଜ ପାଇଁକି ଦରଦୀ ମଣିଷ ଗୋଟେ। ସ୍ନେହ ମମତାର ରଙ୍ଗ ତୁଳି ଧରି କୁନି କୁନି ଗୋଟେ ଫୁଟାଇ ହସ, ନଇଁ ଯାଏ ମଥା ତାଙ୍କ ପାଦ ତଳେ, ଗୁରୁ ଗୋଟେ ତାର ଅନ୍ୟ ନାମ, ନେଇଛି ଶପଥ ଗଢ଼ିବ ଦେଶ, ସେ ଜୀବନ କଳାର କାରିଗର। ଶିକ୍ଷକ ଜାତିଟା ନିଃସ୍ୱ ନୁହେଁ, ବହୁ ଗୁଣୀ ଅଧିକାରୀ, ସ୍ୱାଭିମାନ ସାଙ୍ଗେ ଜ୍ଞାନର ଦୌଲତ ତା ଭଣ୍ଡାରେ ଅଛି ପୁରୀ। ମାନବବାଦର ଗଙ୍ଗା ଜଳକୁ ଶୁଷ୍କ ମନରେ ଛିଞ୍ଚି ସ୍ରଷ୍ଟା ହୋଇছে ସୃଷ୍ଟି ଭିତରେ ଚିରକାଳ ପାଇଁ ବଞ୍ଚି। ନିଜକୁ ଅନ୍ଧାରେ ଲୁଚାଇ ଚାଲେ ସେ କୋଟି ଅଗ୍ନ ଶିଖା, ଦୁର୍ବା ଯାତ୍ରା ପଥରେ ତାର ଇତିହାସ ହୁଏ ଲେଖା। ଆଉ ବିଶେଷ କିଛି କହୁନି, ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ନରଦେହହୀନ ମୂର୍ତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ ଜୀବନ ରସ। ଫିଟିଲେ କବାଟ ଉଠିବେ ଦେବତା, ଅନ୍ତର ଜୀବ ପୂର୍ଣ୍ଣ କରି ନିର୍ଭୀକତାର ଚିହ୍ନରେ ନମାନି ତାର କମାନ ବୋଲି କହୁଥିଲି। ଯେଉଁ ବିଦ୍ୟାଳୟର